ଅନ୍ତର୍ଜାତୀୟ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ରାମଲାଲାଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏକ ସ୍ୟାଣ୍ଡ ଆନିମେସନ୍ ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି। ମନ୍ଦିର ନିର୍ମାଣ ପରେ ସମସ୍ତେ ଶୋଭାଯାତ୍ରା କଳସ ଯାତ୍ରା ହେବାର ଦୃଶ୍ୟ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଅତି ସୁନ୍ଦର ନିଖୁଣ ଭାବରେ ନିଜ ମୁଠାଏ ବାଲିରେ ପ୍ରସ୍ତୁତ କରିଛନ୍ତି ଅନ୍ତର୍ଜାତୀୟ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଜୟ ଶ୍ରୀରାମ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ, ଯେଉଁ ସ୍ୟାଣ୍ଡ ଆନିମେସନ୍ରେ ଆମେ ଦେଖିଛୁ କିପରି ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି ଏବଂ କିପରି ସ୍ୟାଣ୍ଡ ଆନିମେସନ୍ରେ ପୁରା ଭବ୍ୟତାର ସହିତ ତାଙ୍କୁ ସ୍ୱାଗତ କରାଯାଉଛି, ମନ୍ଦିର କିପରି ନିର୍ମାଣ ହେଉଛି, ଲୋକମାନେ କେତେ ଖୁସି ଅଛନ୍ତି ଯେ ଭାରତ ସାରା ଲୋକମାନେ କଳସ ଯାତ୍ରା କରୁଛନ୍ତି, ଅକ୍ଷତ ଯାତ୍ରା କରୁଛନ୍ତି, କିପରି ଲୋକମାନେ ନିମନ୍ତ୍ରଣ ଚାଲିଛି, ଲୋକମାନେ କିପରି ଖୋଲା ହସ୍ତରେ ଉପହାର ସବୁ ମହାପ୍ରଭୁଙ୍କ ପାଇଁ ଅଯୋଧ୍ୟା ପଠାଉଛନ୍ତି, ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନ୍ରେ କରିବା ପାଇଁ ପ୍ରସ୍ତୁତ କରିଛୁ ଏବଂ ସ୍ୟାଣ୍ଡ ଆନିମେସନ୍ ଆମେ ଦେଖାଇଛୁ ଲୋକମାନେ କିପରି 500 ବର୍ଷର ଅପେକ୍ଷା କେମିତି କରିକିରି ଆସିକିରି ଆଜି ଗୋଟେ ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି। ଅଯୋଧ୍ୟାରେ ଏକ ଭବ୍ୟ ମନ୍ଦିର ନିର୍ମାଣ ହେଉଛି ଏବଂ ମନ୍ଦିର ନିର୍ମାଣ ଭିତରେ ରାମଲଲା ବିରାଜୁଛନ୍ତି ଏବଂ ଲୋକମାନଙ୍କୁ ଦର୍ଶନ ଦେଉଛନ୍ତି। ଏସବୁକୁ ଆମେ ସ୍ୟାଣ୍ଡ ଆନିମେସନ୍ରେ ପ୍ରସ୍ତୁତ କରିଛୁ ଏବଂ ସ୍ୟାଣ୍ଡ ଆନିମେସନ୍ଟି କରିବା ପାଇଁ 20 ଘଣ୍ଟା ଆମକୁ ସମୟ ଲାଗିଥିଲା ଏବଂ 5 ମିନିଟ୍ 34 ସେକେଣ୍ଡରେ ସ୍ୟାଣ୍ଡ ଆନିମେସନ୍ଟି। Thank you.
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।